ପିଲାମାନେ ମୁଁ ଆଜି ତମମାନଙ୍କୁ ଗୋଟିଏ ଗପ କହିବି। ପୁରାଣ ଯୁଗର କଥା ଏ ଗପଟି। ଥରେ ସବୁ ମୁନି ଋଷିମାନେ ବସି ତାଙ୍କ ଭିତରେ ଆଲୋଚନା କଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ଦେବତା ଭିତରେ କେଉଁ ଦେବତା ସବୁଠାରୁ ବଡ଼ ଏବଂ କେଉଁ ଋଷି କେଉଁ ମୁନି ଏଇ ଦେବତାମାନଙ୍କୁ ପୂଜି କି ବର ପାଇଛନ୍ତି, ସେଇ ବିଷୟରେ ତାଙ୍କର ଆଲୋଚନା ହେଲା। ଭିନ୍ନ ଭିନ୍ନ ଋଷିମାନଙ୍କ ମଧ୍ୟରେ ଭିନ୍ନ ମତ ଆସିଲା। କିଏ ମତାମତ ଦେଲେ ଶିବ ବଡ଼, କିଏ କହିଲେ ବିଷ୍ଣୁ ବଡ଼, କିଏ ମଧ୍ୟ କହିଲେ ବ୍ରହ୍ମା ବଡ଼। ସବୁ ଋଷିମାନେ ଏକତ୍ରିତ ହୋଇ ବ୍ରହ୍ମାଙ୍କ ପୁତ୍ର ଋଷି ଭୃଗୁଙ୍କୁ ତିନି ଠାକୁରଙ୍କ ପାଖକୁ ପଠେଇଲେ। ଋଷି ଭୃଗୁ ପ୍ରଥମେ ତାଙ୍କ ପିତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖରେ ଋଷି ଭୃଗୁ ପହଞ୍ଚିଲେ। ତାଙ୍କୁ କୌଣସି ସମ୍ମାନ ପ୍ରଦର୍ଶନ ନକରି, ପ୍ରଣାମ ନକରି ତାଙ୍କ ପାଖରେ ଯାଇ ବସିଲେ। ବ୍ରହ୍ମା ପୁଅର ଏଇଭଳି କାର୍ଯ୍ୟ ଦେଖି କ୍ଷୁବ୍ଧ ହେଲେ। ଯେହେତୁ ତାଙ୍କର ନିଜ ପୁଅ, ସେ ଅଭିଶାପ ଦେଲେନି, କିନ୍ତୁ ପୁଅର ଆସିବାର କାରଣ ମଧ୍ୟ ପଚାରିଲେ ନାହିଁ। କିଛି ସମୟ ବସିବା ପରେ ଭୃଗୁ ପିତାଙ୍କର ଏଇଭଳି ଆଚରଣ ଦେଖି ସେଠାରୁ ପଳେଇ ଆସିଲେ। ଏହାପରେ ସେ କୈଳାସ ପର୍ବତରେ ଶିବଙ୍କୁ, ମହେଶ୍ୱରଙ୍କୁ ଦେଖା କରିବା ପାଇଁ ଗଲେ। ଯେତେବେଳେ କୈଳାସ ପର୍ବତରେ ପହଞ୍ଚିଲେ, ଶିବ ତପସ୍ୟାରେ ଥିଲେ। ଶିବ ଭୃଗୁ ଋଷିଙ୍କର ଆସିବା ଜାଣିପାରିଲେ, ବହୁତ ଖୁସି ହୋଇଗଲେ। ଆନନ୍ଦରେ ଋଷି ଭୃଗୁଙ୍କୁ ଆଲିଙ୍ଗନ କରିବାକୁ ଚାଲି ଆସିଲେ। କିନ୍ତୁ ଋଷି ଭୃଗୁ ତାଙ୍କ ନିଜ ସ୍ଥାନରୁ ଦୂରକୁ ଚାଲିଗଲେ। କହିଲେ, ଆପଣଙ୍କ ଦେହରେ ଏ ଯେଉଁ ଭସ୍ମ ଲାଗିଛି, ସେ ଭସ୍ମ ମୋ ଦେହରେ ଲାଗିଯିବ। ଆପଣ ମୋତେ ଆଲିଙ୍ଗନ କରନ୍ତୁ ନାହିଁ। ଏହା ଶିବଙ୍କୁ ବହୁତ କଷ୍ଟ ହେଲା ଏବଂ ବହୁତ ରାଗିଗଲେ। ଯେହେତୁ ସେ ବ୍ରହ୍ମାଙ୍କର ପୁତ୍ର ଋଷି ଭୃଗୁ, ସେ କିଛି ନ କହି କହିଲେ, କୈଳାସ ପର୍ବତରୁ ତମେ ଶୀଘ୍ର ବାହାରି ଯାଅ। ତମକୁ ଏଠାରେ ରହିବା ମୁଁ ଆଉ ଚାହୁଁନାହିଁ। ଏଥିରେ ଋଷି ଭୃଗୁ ବହୁତ ଅପମାନିତ ହେଲେ, କ୍ରୋଧାନ୍ୱିତ ମଧ୍ୟ ହେଲେ। ତାପରେ ସେ ସେଠାରୁ ଚାଲି ଆସିଲେ। ତାଙ୍କୁ ବହୁତ ଅପମାନ ହେଲା। ଏହାପରେ ସିଏ ଶ୍ରୀ ବିଷ୍ଣୁଙ୍କ ପାଖକୁ ଆସିଲେ। ସେତେବେଳେ ଶ୍ରୀ ବିଷ୍ଣୁ କ୍ଷୀର ସିନ୍ଧୁରେ ଶୟନ କରୁଥିଲେ। ମା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଥିଲେ। ଏହା ଦେଖି ଭୃଗୁ ଋଷି ଶିବଙ୍କ ଆଉ ବ୍ରହ୍ମାଙ୍କ ଠାରୁ ଯେଉଁ ତାଙ୍କର ବ୍ୟବହାରରେ କ୍ଷୁବ୍ଧ ହୋଇଯାଇଥିଲେ। ସେ ବିଷ୍ଣୁଙ୍କ ଶୟନ ଦେଖି ଆଉ କ୍ରୋଧକୁ ସମ୍ଭାଳି ନପାରି ବିଷ୍ଣୁଙ୍କ ଛାତିକୁ ପଦାଘାତ କଲେ। ଏଥିରେ ବିଷ୍ଣୁଙ୍କର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲେ। ଉଠିପଡ଼ି ହାତ ଯୋଡ଼ି ଭୃଗୁ ଋଷିଙ୍କୁ କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କ ପାଦକୁ ବହୁତ କଷ୍ଟ ହୋଇଥିବ। ଏହା କହି ତାଙ୍କ ପାଦକୁ ଆଉଁସିବାରେ ଲାଗିଲେ ଏବଂ କହିଲେ, ଆପଣ ମୋ ପାଖକୁ କାହିଁକି ଆସିଥିଲେ, ତାର କାରଣ କୁହନ୍ତୁ। ଋଷି ଭୃଗୁଙ୍କୁ ବହୁତ ଖରାପ ଲାଗିଲା, କାରଣ ସେ କ୍ରୋଧରେ ବିଷ୍ଣୁଙ୍କୁ ପଦାଘାତ କରିଥିଲେ। ସେ ସେଠାରୁ କିଛି ନ କହି ପଳେଇ ଆସିଲେ। ଆସି ସବୁ ଋଷିମାନଙ୍କ ପାଖରେ ପହଞ୍ଚିଲେ। କିଭଳି ସେ ବ୍ରହ୍ମାଙ୍କ ଠାରୁ ଅପମାନିତ ହେଲେ, ମହେଶ୍ୱରଙ୍କ ପାଖରେ ମଧ୍ୟ ଅପମାନିତ ହେଲେ, ଆଉ ବିଷ୍ଣୁଙ୍କୁ ପଦାଘାତ କଲେ। ବିଷ୍ଣୁ ତାଙ୍କ ପଦାଘାତକୁ ସମ୍ଭାଳି ତାଙ୍କ ପାଦକୁ ଆଉଁସିବାରେ ଲାଗିଲେ। ଏହା ସବୁ ସେ କହିଲେ। ଏଥିରେ ଋଷିମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ଋଷିମୁନିମାନେ ସହସ୍ର ସହସ୍ର ଯୁଗ ତପସ୍ୟା କରୁଛନ୍ତି, ସେଇ ବିଷ୍ଣୁଙ୍କୁ
ଋଷି ଭୃଗୁ ପଦାଘାତ କରିଛନ୍ତି, ଆଉ ବିଷ୍ଣୁ ବି ତାଙ୍କ ପାଦକୁ ଆଉଁସି ଦେଇଛନ୍ତି। ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ହେ ମୁନିଶ୍ରେଷ୍ଠ ଭୃଗୁ, ଆପଣ ନିଜେ ବି ମହାନ, ନହେଲେ ଆପଣ ଶ୍ରୀ ବିଷ୍ଣୁଙ୍କର ଦର୍ଶନ କିଭଳି ପାଇଲେ? ଏବଂ ଆପଣଙ୍କ ପାଦ ସେ ବି କେତେ ମହାନ, ବିଷ୍ଣୁ ଆପଣଙ୍କ ପାଦରେ ହାତ ଲଗାଇଲେ। ଏଥିରୁ ଜଣାପଡ଼ିଲା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମଧ୍ୟରେ ବିଷ୍ଣୁ ବଡ଼, ତିନି ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ବଡ଼। ଆମେ ଏଇ ଗପଟିରୁ ଶିଖିଲେ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ମୁକାବିଲା କରାଯାଇପାରିବ। ଏଇ ଗପଟି ତମକୁ କେମିତି ଲାଗିଲା ଜଣେଇବ।